ନମସ୍କାର, ମୁଁ ବୁଦ୍ଧିରାମ ଜେନା, ବାଲେଶ୍ୱର ସୁରରେ ମୋ ଘର। ଆଜି କିଛି ମୋର ଅନୁଭୂତି ସେୟାର କରିବାକୁ ଯାଉଛି ମଦମୁକ୍ତି ଯୁବ ବାହିନୀର। ମଦମୁକ୍ତି ଯୁବ ବାହିନୀରେ ମୁଁ 2020ରୁ ସାମିଲ ଅଛି। ମଦମୁକ୍ତି ଯୁବ ବାହିନୀରେ ସାମିଲ ହେବା ପାଖରୁ ମୋର କିଛି ବିକାଶ ହୋଇଛି, ଯାହା ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ମଦମୁକ୍ତି ଯୁବ ବାହିନୀ ସବୁବେଳେ ଆମ ସଂସ୍କୃତି, ଆମ ପରମ୍ପରା, ଆମ ରାଷ୍ଟ୍ରୀୟତାକୁ ଅତୁଟ ରଖିବାର ପ୍ରୟାସ କରିଥାଏ। ଆଉ ମଦମୁକ୍ତି ଯୁବ ବାହିନୀ ଓଡ଼ିଶାରୁ ମଦ ବନ୍ଦ କରିବା ପାଇଁ ତ ସଂକଳ୍ପବଦ୍ଧ, ତା ସହିତ ମଦମୁକ୍ତି ଯୁବ ବାହିନୀ ଏକ ବ୍ୟକ୍ତି ନିର୍ମାଣ କରେ, ଯାହା ଯେଉଁ ଭାଇମାନେ ମଦମୁକ୍ତି ଯୁବ ବାହିନୀରେ ଯୋଡ଼ି ହୁଅନ୍ତି, ଆମ ସଂସ୍କୃତି, ଆମ ପରମ୍ପରା, ଆମ ରାଷ୍ଟ୍ରୀୟତାକୁ କେମିତି ଚିହ୍ନିବେ, କେମିତି ଆମ ସଂସ୍କୃତିକି ଜାଣିବେ, ତାର ଏକ ପ୍ରୟାସ କରିଥାଏ ସାପ୍ତାହିକ ସତ୍ସଙ୍ଗରେ। ମଦମୁକ୍ତି ଯୁବ ବାହିନୀ ମୋ ପରି ଅନେକ ଭାଇମାନଙ୍କୁ ସଂଗଠିତ କରେ, ତାଙ୍କୁ ଏକ ବ୍ୟକ୍ତିର ନିର୍ମାଣ କରିଥାଏ। ମଦମୁକ୍ତି ଯୁବ ବାହିନୀ ସେ ପର୍ଯ୍ୟନ୍ତ କାର୍ଯ୍ୟ କରିବ, ଯେ ପର୍ଯ୍ୟନ୍ତ ଓଡ଼ିଶାରୁ ସମ୍ପୂର୍ଣ୍ଣ ନିଶା ନିବାରଣ ନ ହୋଇଛି। ଧନ୍ୟବାଦ।